ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋତେ ବ୍ଲଗ୍ କରିବାର ଆସେନି, ତଥାପି ମୁଁ ଚେଷ୍ଟା କରୁଛି ଭଲରୁ ଭଲ ମାନେ କରିବା ପାଇଁ। କିନ୍ତୁ ମୁଁ ବାଧ୍ୟ ହେଲି ଯେ ରାଜଙ୍କର ଆଉ ପ୍ରିୟାଙ୍କର ବ୍ଲଗ୍ ଦେଖିଲା ପରେ ମୋତେ ଲାଗୁଛି ରାଜ ମାନେ ବହୁତ ଖରାପ, ବହୁତ ଖରାପ, ଏତେ ଖରାପ ଯେ ମାନେ ଭାଷାରେ କହିହେବନି। ଆଉ ସିଏ ଯାଇଛି, ଭଲ କରିଛି ଆକ୍ଚୁଆଲି, ମାନେ ଆଉ ଦୁଇଟା ଜୀବନ ବି ବଞ୍ଚି ଯାଇଛି। ପ୍ରିୟା ବି ମନ ଦୁଃଖ କରୁଛନ୍ତି, କଷ୍ଟ ହେବ, କାହିଁକିନା ତାଙ୍କେ ମାନେ ଭଲ ପାଇଥିଲେ। ଭଲ ପାଇବାଟା ଯିଏ ଭଲ ପାଇଥିବ ସେ ହିଁ ବୁଝିପାରେ କଷ୍ଟ କେତିକି ହୁଏ ଭଲ ପାଇବା ମାନେ ଅଲଗା ହେଲେ ମାନେ। ଆଉ କ'ଣ କହିବି ଆପଣମାନଙ୍କୁ? ପ୍ରିୟାଙ୍କୁ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ସିଏ ମାନେ କହୁଛି ମୋର ସାଙ୍ଗ ଏଇଟା ମୋର ସିଏ, ମୁଁ ତାକୁ ସାଙ୍ଗ ବନ୍ଧୁତ୍ୱ ଭାବେ ଦେଖେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯଦି ତୁମେ ସାଙ୍ଗ ଭାବୁଛ, ତାହେଲେ ତୁମ ସ୍ତ୍ରୀ ପାଖରେ ତା ମାନେ ବିଷୟରେ ତୁମେ ପ୍ରକାଶ କରିପାରିଥାନ୍ତ, କହିପାରିଥାନ୍ତ ଯେ ଇଏ ମୋ ସାଙ୍ଗ, ମୁଁ ୟାଙ୍କ ସହିତ କଥାବାର୍ତ୍ତା ହେଉଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ, ତାଙ୍କୁ ଲୁଚେଇବା କଥା ନୁହଁ କୌଣସି ବି କଥା। ଆଉ ସିଏ ପୁଣି ଗୋଟେ ବ୍ଲଗ୍ରେ ମୁଁ ଦେଖିଥିଲି ଚାଟିଂ କରୁଥିଲେ। ପ୍ରିୟା ଦେଖିଦେଲେ, ଦେଖି ଯାଇକି ମାନେ ଛଡ଼େଇ ମୋବାଇଲ ଆଣି ତାଙ୍କର ଚାଟିଂ ଦେଖି କହିଲେ, ଇଏ କିଏ ତମ? ମାନେ ଏସବୁ ପଚାରିବାରୁ ରାଜ କହିଲେ, ଇଏ ମୋ ସାଙ୍ଗ। ଆରେ ସାଙ୍ଗ ଯଦି ତମ ସ୍ତ୍ରୀ ଆଗରେ ତମେ ସାଙ୍ଗ ମାନେ କଥା ହୁଅ ତମେ, ମାନେ ସେ ତ ମନା କରିବ ନା। କାହିଁକିନା ଆଜିକାଲିକା ଡେଟ୍ରେ ପୁଅ ଝିଅ ମାନେ ସାଙ୍ଗ ହେବାଟା କମନ୍ ହେଇଗଲାଣି। ଏଇ ନୁହେଁ ଯେ ତମେ ଭଲ ପାଇବା ସାଙ୍ଗକୁ ବି ଦିଆଯାଏ, କିନ୍ତୁ ସାଙ୍ଗ ହିସାବରେ ଦିଆଯାଏ। ଏହା ନୁହେଁ ଯେ ସ୍ତ୍ରୀକୁ ଯେଉଁ ଭଲ ପାଇବା ଯାହା ସେଇଟା ସାଙ୍ଗକୁ ବି ଦିଆଯାଏ। ସମସ୍ତଙ୍କ ଭଲ ପାଇବା ସମସ୍ତଙ୍କ ମାନେ ଜାଗା ଅଲଗା ଅଲଗା ଥାଏ। ମାଆର ଭଲ ପାଇବା ମା ଜାଗାରେ ଥାଏ, ବାପାର ଭଲ ପାଇବା ବାପାଙ୍କର ଥାଏ, ସ୍ତ୍ରୀର ଭଲ ପାଇବା ସ୍ତ୍ରୀ ଜାଗାରେ ଥାଏ, ପିଲାଙ୍କ ଭଲ ପାଇବା ପିଲାଙ୍କ ପାଖରେ ଥାଏ। ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ସମସ୍ତଙ୍କ ଭଲ ପାଇବା ଅଲଗା ଅଲଗାରେ ଥାଏ। ଏହା ନୁହେଁ ଯେ ବନ୍ଧୁତାରେ ମାନେ ସ୍ତ୍ରୀର ଭଲ ପାଇବା ସେ ବନ୍ଧୁକୁ ଦିଆଯିବ। ଏଇଟା ହେଉଛି ଭୁଲ ରାଜଙ୍କର। ତମେ ଯଦି ପ୍ରକୃତରେ ବନ୍ଧୁ, ଆଜିକାଲିକା ମାନେ ଆମେ ବି ପୁଅ ଝିଅ ସହିତ କଥା ହେଉଛୁ, କିନ୍ତୁ ଆମେ ୟା ନୁହେଁ ଯେ ଆମେ ଗୋଟେ ପୁଅ ସହିତ କଥା ହେଉଛୁ ବୋଲି ଆମ ସ୍ୱାମୀକି ଯେଉଁ ଭଲ ପାଇବାଟା ଦେଉଛୁ, ଆମେ ତାକୁ ସେଇ ଭଲ ପାଇବା ଦେବୁ। ନୁହଁ, ବନ୍ଧୁତ୍ୱର ମାନେ ଅଲଗା ଭଲ ପାଇବା ଅଛି। ବନ୍ଧୁତ୍ୱ ମାନେ ବହୁତ ମାନେ ନିବିଡ଼ତା, ମାନେ ଗଭୀରତାର ସମ୍ପର୍କ। ସୁଖ ଦୁଃଖରେ ସେ ମାନେ ଠିଆ ହେଉଛି। ଏବେ ଯେମିତି କହୁଛନ୍ତି ମୋ ସୁଖ ଦୁଃଖରେ ଠିଆ ହେଇଛି, ଆରେ ପ୍ରିୟା ସହିତ ବି ରହିକି ତୁମ ସହ ଦୁଃଖ ସୁଖରେ ସେ ବି ଠିଆ ହେଇପାରିଥାନ୍ତା। ଏହା ନୁହେଁ ଯେ ତୁମେ ତା ସହିତ ରହିଲେ ସେ ତୁମ ବନ୍ଧୁତାକୁ ମନା କରିପାରିବ। ଆଉ ସାର୍ ଶୋଇଛନ୍ତି, ଝିଅ ବି ଶୋଇଛି। ସେମାନେ ଶୋଇଛନ୍ତି ବୋଲି ମୁଁ ବ୍ଲଗ୍ ସାମ୍ନାକୁ ଆଣୁନି। ଆଉ ବେଶୀ ତ କିଛି କହିପାରିବିନି। ମୋତେ ତ ବେଶୀ ମାନେ ବ୍ଲଗ୍ କରିବାର ଆସୁନି, ପ୍ରଥମ ପ୍ରଥମ ବ୍ଲଗ୍ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେ ରହୁଛି, ଜୟ ଜଗନ୍ନାଥ।